ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତାକାଲି ବଡ଼ଦିନ ପାଳନ ଲାଗି ଚର୍ଚ୍ଚ ଗୁଡ଼ିକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତିନି ତାରିଖ ପରେ ସର୍ବସାଧାରଣ ନିମନ୍ତେ ମନ୍ଦିର ଏବଂ ଅନ୍ୟାନ୍ୟ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଥିଲେ ମଧ୍ୟ ଚର୍ଚ୍ଚ ଗୁଡ଼ିକରେ କଟକଣା ମଧ୍ୟ ଖ୍ରୀଷ୍ଟମାସ ସେଲିବ୍ରେସନକୁ ଅନୁମତି ମିଳିଛି। ଏହା ସତ୍ତ୍ୱେ ଚର୍ଚ୍ଚ ଖୋଲିବାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଚର୍ଚ୍ଚ କର୍ତ୍ତୃପକ୍ଷ। କେବଳ ଗୋଟିଏ ଦିନ ସର୍ବସାଧାରଣଙ୍କ ପାଇଁ ଚର୍ଚ୍ଚ ଖୋଲିବା ଏବଂ ଭିଡ଼ ନିୟନ୍ତ୍ରଣ କରିବା କର୍ତ୍ତୃପକ୍ଷଙ୍କ ପାଇଁ କାଠିକର ପାଠ ହେବ। କମ୍ ସଂଖ୍ୟକ କର୍ମଚାରୀରେ କୋଭିଡ କଟକଣା ପାଳନ କରିବା ଏବଂ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା ପ୍ରାୟତଃ ଅସମ୍ଭବ ହୋଇପଡ଼ିବ। ତେଣୁ ସରକାରୀ ନିୟମର ଅବମାନନା ଆଶଙ୍କା କରି ଚର୍ଚ୍ଚ ଖୋଲିବା ପରିବର୍ତ୍ତେ ଭକୁଆଲରେ ବଡ଼ଦିନ ପାଳନ କରିବାକୁ ଅଧିକାଂଶ ଚର୍ଚ୍ଚ ନିଷ୍ପତ୍ତି ନେଇଥିଲେ। ପୁରୀ ମନ୍ଦିର ବିଭିନ୍ନ ଚର୍ଚ୍ଚ ଖୋଲିବା ନିମନ୍ତେ ପ୍ରଶାସନର ଅନୁମତି ଲୋଡ଼ିଥିଲେ କର୍ତ୍ତୃପକ୍ଷ। କୋଭିଡ ଗାଇଡ୍ଲାଇନ୍ ପାଳନ ସହ ଯେପରି ଅଧିକ ଲୋକ ଏକତ୍ରିତ ନ ହେବେ ସେ ସଂକ୍ରାନ୍ତରେ ନିଶ୍ଚିତ ହେବା ସହ କେତେ ଲୋକଙ୍କୁ ନେଇ ଚର୍ଚ୍ଚ ଗୁଡ଼ିକ ବଡ଼ଦିନ ପ୍ରାର୍ଥନା କାର୍ଯ୍ୟକ୍ରମ କରିବେ, ପ୍ରାର୍ଥନା ଗୃହରେ ଯେତିକି ଲୋକଙ୍କ ବସିବା ପାଇଁ ସ୍ଥାନ ରହିଥିବ ତାହାର ଅଧା ଲୋକଙ୍କୁ ନେଇ ପ୍ରାର୍ଥନା କରାଯିବ, ସେହିଭଳି ସାମାଜିକ ଦୂରତ୍ୱ ରକ୍ଷା ଓ ମାସ୍କ ପରିଧାନକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଆଠ ମାସ ହେବ ଚର୍ଚ୍ଚ ବନ୍ଦ ରହିଥିବାରୁ ପ୍ରାର୍ଥନା ଓ ବାକ୍ୟ ପ୍ରଚାର ଅନ୍ଲାଇନ୍ରେ କରାଯାଉଥିଲା। ଏତେ ଦିନ ଧରି ଚର୍ଚ୍ଚ ବନ୍ଦ ଥିବାରୁ ଗୋଟିଏ ଦିନ ପାଇଁ ଖୋଲିଲେ ବହୁ ସଂଖ୍ୟାରେ ଜନସମାଗମ ହେବ, ଏଭଳି ସ୍ଥଳେ ଭିଡ଼ ନିୟନ୍ତ୍ରଣ ଅସମ୍ଭବ ହୋଇପଡ଼ିବ। ଆମେ ମାନେ ଜାଣୁ ଯେ ଏଥର କରୋନା ହେତୁ କଟକଣା ରହିଅଛି ଏବଂ ପ୍ରଶାସକଙ୍କର ଯେଉଁ ନିୟମ ରହିଅଛି ତାହା ମାନେ ମାନି ଚଳିବୁ ଏବଂ ଏଥର କଟକଣା ହେତୁ ଲିମିଟେଡ୍ ସଂଖ୍ୟାରେ ଆମେମାନେ ଯେଉଁ ଯୋଗ୍ୟ ରହିଅଛି ଧାର୍ମିକ କାର୍ଯ୍ୟକ୍ରମ ରହିଅଛି ତେବେ ଆଜିର କାର୍ଯ୍ୟକ୍ରମ ଆମେ ସନ୍ଧ୍ୟାରେ ରଖିଅଛୁ। କେତେବେଳେ ଆରମ୍ଭ ହେବ, କେତେବେଳେ ଶେଷ ହେବ? ସନ୍ଧ୍ୟା 6ଟାରେ ଆରମ୍ଭ ହେବ ଏବଂ 8ଟା ସୁଦ୍ଧା ସରିଯିବ। ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ଜନସାଧାରଣଙ୍କୁ ଯେଉଁ ଲୋକମାନେ ସବୁ ଆସନ୍ତି ଆପଣ ଚର୍ଚ୍ଚକୁ ଦର୍ଶନ କରିବା ପାଇଁ ଯୀଶୁଙ୍କର, ସେ ଜଣେ ଆଲୋକ କରିବେ ନା ଆଲୋକ କରିବେନି? ଆମର ଇଆଡ଼େ ତ ପୂଜା ରହିବ, ପ୍ରାର୍ଥନା ରହିବ ଏବଂ ସାଧାରଣତଃ ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହି ପୂଜାରେ ଭାଗ ନେବେ ଏବଂ ଅନ୍ୟ ବର୍ଷ ସାଧାରଣତଃ ଅଣଖ୍ରୀଷ୍ଟମାନେ, ହିନ୍ଦୁ ଭାଇ ଭଉଣୀମାନେ କିମ୍ବା ଅନ୍ୟାନ୍ୟ
ଧର୍ମର ଭାଇ ଭଉଣୀ ଆସନ୍ତି ଦର୍ଶନ ପାଇଁ। ତେବେ ଏଥର ଯେପରି ଗହଳି ନ ହେବ ସେଥିପ୍ରତି ଆମେମାନେ ସତର୍କତା ଅବଲମ୍ବନ କରିବୁ ଏବଂ ଏଥିପାଇଁ ଅନ୍ୟମାନଙ୍କୁ ଆମେମାନେ ଆଲାଉ କରି ଆପଣ ଚର୍ଚ୍ଚ ତରଫରୁ ସାନିଟାଇଜର୍ ମାସ୍କ ଅଛି ତ? ଆମେ ସବୁ ବ୍ୟବସ୍ଥା କରିଅଛୁ। ଅଠନଳା ପୁରୁଣା ବ୍ରିଜ୍ ଉପରେ ଯାନବାହନ ଚଳାଚଳ ଓ ସର୍ବସାଧାରଣଙ୍କ ପାଇଁ ବନ୍ଦ କରାଯାଇଛି। ପୂର୍ବରୁ ଏ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। ପୂର୍ବରୁ ଜିଲ୍ଲା ପ୍ରଶାସନ ଏହି ବ୍ରିଜ୍କୁ ବିପଦଜନକ ଘୋଷଣା କରିବା ସହ ଏହା ଉପରେ ଚାରିଚକିଆ ଯାନ ଚଳାଚଳ ବନ୍ଦ ରଖିଥିଲା। ପୁରୁଣା ବ୍ରିଜ୍କୁ ନେଇ ସ୍ଥାନୀୟ ଅଞ୍ଚଳ ବାସିନ୍ଦାମାନେ ପୁନରୁଦ୍ଧାର ନିମନ୍ତେ ଦାବି କରିଆସୁଥିଲେ। ସର୍ବସାଧାରଣ ଓ ସ୍ଥାନୀୟ ଅଞ୍ଚଳ ବାସିନ୍ଦା କଥା ଶୁଣି ଜିଲ୍ଲା ପ୍ରଶାସନ ବ୍ରିଜ୍ ଉପରେ ଦୁଇଚକିଆ ଯାନ ଓ ସର୍ବସାଧାରଣଙ୍କ ନିମନ୍ତେ ବନ୍ଦ କରାଯାଇଛି। ଏହାକୁ ପୁନରୁଦ୍ଧାର ଓ ଅଠନଳା ବ୍ରିଜ୍କୁ ଶକ୍ତ କଲା ପରେ ଏହା ଉପରେ ପୂର୍ବ ପରି ଗମନାଗମନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପାର୍ଟିର ପୁରୀ ଜିଲ୍ଲା କାର୍ଯ୍ୟାଳୟ ଅବକାଶ ଲେନ୍ ପରିସରରେ ଉଦ୍ଘାଟନ ହେବା ସହିତ ଜିଲ୍ଲା ପାଇଁ ନୂତନ କାର୍ଯ୍ୟକାରିଣୀ ସମିତିର ଘୋଷଣା କରାଯାଇଛି। ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଏବଂ ସମ୍ପାଦକ ବିନୟ ତିୱାରୀଙ୍କ ଉପସ୍ଥିତିରେ ସଞ୍ଜୀବ କୁମାର ମହାନ୍ତି ଜିଲ୍ଲା ଆବାହକ ଏବଂ ରାଜେଶ କୁମାର ପଣ୍ଡା ଜିଲ୍ଲା ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ବ୍ୟତୀତ ଅନିଲ କୁମାର ସେନାପତି, ପୌରପାଳିକା ନିର୍ବାଚନ ଅଧ୍ୟକ୍ଷ ବିରଜା ପ୍ରସାଦ ନାଥ, କୋଷାଧ୍ୟକ୍ଷ ସତ୍ୟଜିତ ମହାନ୍ତି ସୋସିଆଲ ମିଡିଆ ଦାୟିତ୍ୱ ଗ୍ରହଣ କରିବା ପାଇଁ ମନୋନୀତ ହୋଇଛନ୍ତି। ଆମ ଆଦମୀ ପାର୍ଟି ଆଗାମୀ ଦିନରେ ପୁରୀ ଜିଲ୍ଲା ପୌର ନିର୍ବାଚନରେ ଅଂଶଗ୍ରହଣ କରିବା ସହିତ ସଂଗଠନକୁ ମଜବୁତ କରିବା ପାଇଁ ବୁଥ ସ୍ତରରେ କାର୍ଯ୍ୟକ୍ରମ କରିବ ବୋଲି ଘୋଷଣା କରିଛି। ଓଡ଼ିଶାରେ ବିକଳ୍ପ ରାଜନୀତିକୁ ଆଗକୁ ନେବା ପାଇଁ ଏବଂ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ରାଜ୍ୟ ସଭାପତିଙ୍କ ଆହ୍ୱାନକୁ ସମସ୍ତେ ଗ୍ରହଣ କରିଥିଲେ। ମାନସ ରଞ୍ଜନ ମହାପାତ୍ର, ଜିତେନ୍ଦ୍ର କିଶୋର ସାହୁ, ଗୌତମ ନାୟକ,
ଶକ୍ତିଭୂଷଣ ଦାସ, ଶ୍ରୀନିବାସ ଦାସ, ସଞ୍ଜୀବ କୁମାର ସେଠୀ, ବିଭୂତି ମଲ୍ଲିଆ, ପବିତ୍ର ସାହୁ, ବିଜୟ କୁମାର ସେନା, ରଶ୍ମିରଞ୍ଜନ ସାମନ୍ତରାୟ, ଶେଷଦେବ ପ୍ରଧାନ, ଜଗନ୍ନାଥ ଭୋଇ, ରାମଚନ୍ଦ୍ର ଭୋଇ ଏବଂ ବଳଭଦ୍ର ପ୍ରଧାନ ପ୍ରଭୃତି ବ୍ୟକ୍ତି ଏହି ଅବସରରେ ଦଳର ସଦସ୍ୟତା ଗ୍ରହଣ କରିଥିଲେ। ନିଶିକାନ୍ତ ମହାପାତ୍ର, ରାଜ୍ୟ ସଭାପତି, ଆମ ଆଦମୀ ପାର୍ଟି ଓଡ଼ିଶା। ଆଜି ପୁରୀ ଜିଲ୍ଲାରେ ଜଗନ୍ନାଥଙ୍କ ଆଶୀର୍ବାଦ କ୍ରମେ ଆମ ଆଦମୀ ପାର୍ଟି ତାର କାର୍ଯ୍ୟାଳୟ ଓପନ୍ କରିଛି। ସଂଗଠନ ତ ଆଗରୁ ଥିଲା, କିନ୍ତୁ ପ୍ରଭାବୀ ନଥିଲା, ଯେହେତୁ କାର୍ଯ୍ୟାଳୟ ନଥିଲା ଏବଂ କମିଟି ଗଠନ ହୋଇନଥିଲା। ଆଜି ସଞ୍ଜୀବ ମହାନ୍ତିଙ୍କୁ ଜିଲ୍ଲା ସଭାପତି ହିସାବରେ ଆମମାନେ ଚୟନ କରିଛୁ। ରାଜେଶ ପଣ୍ଡା ସେକ୍ରେଟେରୀ ହିସାବରେ କାର୍ଯ୍ୟକ୍ରମ ନେଲେ, ଆଉ ବିରଜାନାଥ ଟ୍ରେଜରର ହିସାବରେ, କୋଷାଧ୍ୟକ୍ଷ ହିସାବରେ କାର୍ଯ୍ୟଭାର ଗ୍ରହଣ କଲେ, ଏବଂ ଅନିଲ ସେନାପତି ଆମର ପୁରୀ ମ୍ୟୁନିସିପାଲିଟି ଦାୟିତ୍ୱରେ ରହିବା ସହିତ ସତ୍ୟଜିତ ମହାନ୍ତି ସୋସିଆଲ ମିଡ଼ିଆର ଦାୟିତ୍ୱ ନେଲେ। ତେଣୁ ଟିମ୍ ଯେଉଁ ଘୋଷଣା ହେଲା, ଆଗାମୀ ଦିନରେ କେମିତି କାମ ହେବ ସେଥିପାଇଁ ଆଜିର କର୍ମଶାଳା ବି ଆୟୋଜନ କରିଛୁ, ଯେ କାର୍ଯ୍ୟକର୍ତ୍ତାମାନେ ପୁରୀ ଜିଲ୍ଲାରେ କେମିତି ସଂଗଠନକୁ ମଜବୁତ କରିବେ ଏବଂ ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନରେ ପ୍ରାର୍ଥୀ ଦେବା ସମ୍ପର୍କରେ ବି ଆଲୋଚନା ହେଉଛି। ଏଥରକ ଓଡ଼ିଶାରେ ଆମ ଆଦମୀ ପାର୍ଟି ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନରେ ପୁରା ରାଜ୍ୟରେ ଶକ୍ତ ଭାବରେ ଭୂମିକା ନିର୍ବାହ କରିବ, କ୍ୟାଣ୍ଡିଡେଟ୍ ଦେବ। ଆଗାମୀ ସ୍ଥାନୀୟ ନିର୍ବାଚନକୁ ଆଖି ଆଗରେ ରଖିବି। ପୁରୀ ବହୁତ ଗୁରୁତ୍ୱପୂର୍ଣ୍ଣ, ଏଠାର ଯେଉଁ ଯୁବା ସାଥୀମାନେ ଦାୟିତ୍ୱ ନେଇଛନ୍ତି, ତା ସହିତ ଆଜି ଆମର ମାନସ ଭାଇ ବି ପାର୍ଟିରେ ଯୋଗ ଦେଲେ, ଜଣେ ସିନିୟର ଏବଂ ଏକାଡେମିସିଆନ ହିସାବରେ ତାଙ୍କର ଷ୍ଟେଟ୍ କମିଟିରେ ଆମେ ତାଙ୍କୁ ନେବା କଥା ଚିନ୍ତା କରୁଛୁ। ତ ତାଙ୍କର ପରାମର୍ଶ ଆଉ ଯୁବା ଟିମ୍ର ଯେଉଁ ଉଦ୍ୟମ ଆଗାମୀ ଦିନରେ ପୁରୀରେ ସଂଗଠନକୁ ମଜବୁତ କରିବା ସହିତ ବିକଳ୍ପ ରାଜନୀତିର ଆମର ଯେଉଁ ଲଢ଼େଇ ତାକୁ ଆଗକୁ ନେବୁ। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ମୋ ଧାମ ମୋ ଗର୍ବ ସ୍ୱଚ୍ଛତା ସେବା ସମ୍ପର୍କୀୟ ସମସ୍ୟାର ନିରାକରଣ ହେତୁ ଯୋଗାଯୋଗ କରନ୍ତୁ। କଲ୍ ଫର୍ ପ୍ୟୁରିଟି, ପୁରୀ ମ୍ୟୁନିସିପାଲିଟି ହେଲ୍ପଲାଇନ୍ ନମ୍ବର 9556448558। ଆପଣ ଗଣ୍ଠି ଜନିତ ଯନ୍ତ୍ରଣା ଅନୁଭବ କରୁଛନ୍ତି କି? ଡକ୍ଟର ଆପଣଙ୍କୁ ଅପରେସନ, ଇଞ୍ଜେକ୍ସନ କିମ୍ବା ରିପ୍ଲେସମେଣ୍ଟ କରିବା ପାଇଁ ପରାମର୍ଶ ଦେଉଛନ୍ତି କି? ବ୍ୟସ୍ତ ହୁଅନ୍ତୁ ନାହିଁ, ଗାଲେଣ୍ଡ ଜଏଣ୍ଟ ପେନ୍ ରିଲିଫ ସେଣ୍ଟର ବର୍ତ୍ତମାନ ପୁରୀରେ। ଏଠାରେ ବିନା ଅପରେସନ, ଇଞ୍ଜେକ୍ସନ ଏବଂ ରିପ୍ଲେସମେଣ୍ଟରେ ଚିକିତ୍ସା କରାଯାଏ। ଏହା କୌଣସି ଆୟୁର୍ବେଦିକ ନୁହେଁ, ଏହା ଏଲୋପାଥିକ, ୟୁନାନୀ ଓ ନେଚରପାଥିରୁ ପ୍ରସ୍ତୁତ। ଏହା ବିଶ୍ୱର ସର୍ବପୁରାତନ ଔଷଧ ଅଟେ। ସ୍ଥାନ ମରିଚକୋଟ ଛକ, ବଳଭଦ୍ର ଲେନ। ଫୋନ ନମ୍ବର 9681468 9348935478 9 0675 2955573। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ଶୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା ସହିତ ବିମଲ, ଡାଇମଣ୍ଡ, କ୍ରାସିମ, ଇଣ୍ଟେଗ୍ରିଟି, ଲମେନ, ମୟୂର ଓ ଅର୍ବିନ ଭଳି ବ୍ରାଣ୍ଡ ସୁଟିଂ ସାଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ୍ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ନ୍ୟୁ ସନ୍ତୋଷ ମାଉସୀମା ଟେମ୍ପଲ ନିୟର ସାହୁ ସୁପର ବଜାର ବ୍ରାଣ୍ଡ ରୋଡ୍ ପୁରୀ। ନିଶାନ୍ତ ସୁଜୁକି ପୂଜା ଉପହାର ଆପଣମାନଙ୍କ ପାଇଁ ନିଶାନ୍ତ ସୁଜୁକି ନେଇ ଆସିଛି ଦଶହରା ନିମନ୍ତେ ଆକର୍ଷଣୀୟ ଉପହାର। ଗୋଟିଏ ବାଇକ୍ କିଣିଲେ ଲକି ଡ୍ର କୁପନ ମାଧ୍ୟମରେ ଏକ ଚାରିଚକିଆ ମାରୁତି କାର ସହିତ ଗୋଲ୍ଡ କଏନ, ସିଲଭର କଏନ ମଧ୍ୟ ପାଇପାରିବେ। ଏହି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ, ଶୀଘ୍ର ଆସନ୍ତୁ। ଶାଖା ସାକ୍ଷୀଗୋପାଳ, ବ୍ରହ୍ମଗିରି, ଡେଲାଙ୍ଗ, ପିପିଲିରେ ମଧ୍ୟ ନିଶାନ୍ତ
যোগাযোগ 6372900570778336537। বিরতি পরে আপনার স্বাগত, আসন্তু জানিবা আমার শহরের কিছু ঘটনা, দুর্ঘটনা ও অপরাধ। বেআইন ভাবে বিদেশী মদ ও ভাঙ্গ জবত করা অভিযোগে দুইজন অভিযুক্ত গিরফ হয়ে কোর্ট চালান হয়েছেন। ঘটনা সূত্রর প্রকাশ যে গোপ থানা অন্তর্গত নাগপুরের 48 বর্ষীয় দিবাকর সাহু বেআইন ভাবে বিদেশী মদ বিক্রি করুলে। অবকারী পুলিশ সূত্রর খবর পাই দিবাকর ঠার 8 লিটর 10 গ্রাম মদ জবত করে অভিযুক্ত গিরফ করছে। অবকারী পুলিশ সেইপরি গোপ থানা অন্তর্গত বীরতুঙ্গ গ্রামের 40 বর্ষীয় দিলীপ কুমার সাহু ঠার অবকারী পুলিশ 2 কিলো ভাঙ্গ জবত করে গিরফ করছে। সড়ক দুর্ঘটনায় দুইজন গুরুতর। ঘটনা সূত্রর প্রকাশ যে ভুবনেশ্বর ডুমডুমার 24 বর্ষীয় পবিত্র মোহন জেনা ও 24 বর্ষীয় শিবপাত্র গোটিয়ে বাইকরে পুরী আসবা সময় এক অজনা বাইক সামনাপটু ধক্কা দিয়ে ফেরার হয়ে যাই। ঘটনাস্থলে পবিত্র ও শিব গুরুতর আহত হয়েছিল। পিসিআর ভ্যান আসি দুইজনক গুরুতর অবস্থায় উদ্ধার করে সদর মুখ্য চিকিৎসালয়ের চিকিৎসা নিমন্তে ভর্তি করেছিলেন। ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦୀନ ଦରିଦ୍ର ଦୁଃଖୀ ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ କୁହନ୍ତୁ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି ଦୋଳବିଧି ପୁରୀ। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ ଦତ୍ତତୋଟା ପୁରୀ, ଫୋନ୍ ନମ୍ବର 9437185969 ଓ 06752228058।